ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟୋରି ୱାର୍ଲ୍ଡ ଚ୍ୟାନେଲକୁ। ଚାଲନ୍ତୁ ଆଜି ଏକ ଗପ ଶୁଣିବା। ପିଲା ଗପ। ଚତୁର କାଗଜି ଓ ଭୋକା ଶିଆଳ। ଏକ ଦିନ ଜଙ୍ଗଲରେ ଗୋଟିଏ କାଗଜି ଗଛ ଉପରେ ବସିଥିଲା। ସେ ତାଙ୍କ ଥୁଣ୍ଟରେ ଗୋଟିଏ ରସାଳ ଛେନାପୋଡ଼ ନେଇଥିଲା। ଏହାକୁ ଦେଖି ଗୋଟିଏ ଭୋକା ଶିଆଳ ଆସିଲା। ଶିଆଳଟି ଚିନ୍ତା କଲା, ମୁଁ କିପରି ଏହି ଛେନାପୋଡ଼ଟିକୁ ମିଳେଇ ପାରିବି। ସେ କାଗଜକୁ କହିଲା, ହେ କାଗଜି ଭାଇ, ତୁମର ସ୍ୱର ଏତେ ମିଠା, ଦୟାକରି ଗୋଟିଏ ଗୀତ ଗାଅ। କାଗଜି ଗର୍ବିତ ହୋଇ ଗାଇବାକୁ ଚେଷ୍ଟା କଲା, କିନ୍ତୁ ଥୁଣ୍ଟ ଖୋଲିଦେଲା ଓ ଛେନାପୋଡ଼ଟି ମାଟିରେ ପଡ଼ିଗଲା। ଶିଆଳ ତାହାକୁ ଭୋଗ କରି ଖୁସି ହେଲା। ଏଥିରୁ ଆମେ ଶିଖିବାକୁ ପାଇଲା ଯେ ଅତି ଗର୍ବ କରିବା ଠିକ୍ ନୁହେଁ। ଚତୁର ଲୋକେ ଗର୍ବକୁ ଦୁର୍ବଳତା ବନେଇଥାନ୍ତି। ଏମିତି ଅନେକ ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।